ଖ୍ରୀଷ୍ଟମାसର ବାର୍ତ୍ତା ନେଇ प्रतिवर्ष 25 डिसेम्बर रे ख्रीसमास पालन कराए। एही दिन को बड़ दिन मध्य कुहाଯାଏ। ଏହା ସହ ଖ୍ରୀଷ୍ଟମାସ ପରଦିନକୁ ବକ୍ସିଂ ଡେ ଭାବେ ପାଳନ କରିବାର ପ୍ରଥା ରହିଛି। ଏହି ଅବସରରେ ଲୋକମାନେ ପରସ୍ପରକୁ ଉପହାର ଦେଇଥାନ୍ତି। ବିଶ୍ୱରେ ସମସ୍ତ ଧର୍ମର ଲୋକ ଏବଂ ସମସ୍ତ ସମାଜର ଲୋକମାନେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ପୂର୍ବରୁ ଗ୍ରିଟିଂସ୍ ଓ ଚିଠି ଜରିଆରେ ଶୁଭେଚ୍ଛା ଜଣାଉଥିବା ବେଳେ ବର୍ତ୍ତମାନ ଲୋକମାନେ ସ୍ମାର୍ଟଫୋନ୍ ଧରି କଲ୍ କିମ୍ବା ମେସେଜ କରି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସମସ୍ତ ପର୍ବ ପୂର୍ବରୁ ଇଂରାଜୀରେ ହାପି ଶବ୍ଦ ଲେଖାଯାଏ ବା ବ୍ୟବହୃତ ହୋଇଥାଏ। ଖ୍ରୀଷ୍ଟମାସରେ କିନ୍ତୁ ଲୋକମାନେ ହାପି ବଦଳରେ ମେରି ଖ୍ରୀଷ୍ଟମାସ ଶବ୍ଦ ବ୍ୟବହାର କରିଥାନ୍ତି। ଏହି ଶବ୍ଦ ଦ୍ୱାରା ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ହେଲେ ଏହା ପଛରେ କିଛି କାରଣ ରହିଛି। ସମସ୍ତେ ଜାଣନ୍ତି ଡିସେମ୍ବର 25ରେ ଖ୍ରୀଷ୍ଟିଆନ ଧର୍ମର ଭଗବାନ ଯୀଶୁଙ୍କ ଜନ୍ମ ହୋଇଥିଲା। ଏଥିପାଇଁ ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ଧର୍ମର ଅନୁଗାମୀମାନେ 25 ଡିସେମ୍ବରରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ହେଲେ ବର୍ତ୍ତମାନ ସମସ୍ତ ଧର୍ମର ଲୋକମାନେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ଏହି ଦିନ ଚର୍ଚ୍ଚକୁ ରଙ୍ଗବେରଙ୍ଗୀ ଲାଇଟ୍ରେ ସଜାସଜା କରାଯାଇ ପ୍ରାର୍ଥନା କରାଯାଏ। ଲୋକମାନେ ଉପହାର ଓ ମିଠା ଦେଇ ପରସ୍ପରକୁ ଶୁଭ ଖ୍ରୀଷ୍ଟମାସ କାମନା କରିଥାନ୍ତି। ଐତିହାସିକଙ୍କ ମତରେ ଅତୀତରେ ଲୋକମାନେ କେବଳ ହାପି ଖ୍ରୀଷ୍ଟମାସ କହୁଥିଲେ। ଆଜି ବି ଅନେକ ମେରି ଖ୍ରୀଷ୍ଟମାସ ବଦଳରେ ହାପି ଖ୍ରୀଷ୍ଟମାସ କହୁଛନ୍ତି। କିନ୍ତୁ ବ୍ରିଟେନର ରାଣୀ ଏଲିଜାବେଥ ମଧ୍ୟ ହାପି ଖ୍ରୀଷ୍ଟମାସ କହିବାକୁ ପସନ୍ଦ କରନ୍ତି। ଏହା ସହିତ ଅନେକ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ହାପି ଖ୍ରୀଷ୍ଟମାସ କହିଥାନ୍ତି। ଯଦି ଆପଣ ମଧ୍ୟ କାହାକୁ ଶୁଭ ଖ୍ରୀଷ୍ଟମାସ କହୁଛନ୍ତି ତେବେ ଏଥିରେ କୌଣସି ଭୁଲ ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବେଠାରୁ ମେରି ଖ୍ରୀଷ୍ଟମାସ କହିବାର ପ୍ରଥା ଆରମ୍ଭ ହୋଇଛି? ପ୍ରସିଦ୍ଧ ସାହିତ୍ୟିକ ଚାର୍ଲ୍ସ ଡିକନ୍ଙ୍କ ନିଜ ପୁସ୍ତକ ଖ୍ରୀଷ୍ଟମାସ କରୋଲାରେ ପ୍ରଥମ ଥର ପାଇଁ ମେରି ଖ୍ରୀଷ୍ଟମାସ ଶବ୍ଦ ବ୍ୟବହାର କରିଥିଲେ। ସେବେଠାରୁ ଲୋକମାନେ ହାପି ଖ୍ରୀଷ୍ଟମାସ ବଦଳରେ ମେରି ଖ୍ରୀଷ୍ଟମାସ କହିବା ଆରମ୍ଭ କରିଛନ୍ତି। ଆଉ ହାପି ଖ୍ରୀଷ୍ଟମାସ ପରିବର୍ତ୍ତେ ମେରି ଖ୍ରୀଷ୍ଟମାସ କହି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି।